ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନିମନ୍ତେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ପରିକ୍ରମାକୁ ଦିବ୍ୟ ଶୋଭାଯାତ୍ରାରେ ପାଛୋଟି ନିଆଯାଇ ସଂକୀର୍ତ୍ତନ ବନ୍ଦାପନା ହୁଳୁହୁଳି ହରିବୋଲରେ ସମଗ୍ର ଅଞ୍ଚଳ ନିନାଦିତ ହେବା ସହ ଅରୁଆ ଜଳ ଗୁଆ ଶ୍ରଦ୍ଧାଳୁମାନେ ଅର୍ପଣ କରିଥିଲେ। ଉକ୍ତ ଅର୍ପଣ ରଥକୁ ପୃଷ୍ଠ ଭାବରେ ଥାଇ ପାଛୋଟି ନେଇଥିଲେ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାପତି ବାସନ୍ତୀ ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରେଶ୍ମା ମାନ୍ଧାତ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସରପଞ୍ଚ ଏବଂ ସମିତି ସଭ୍ୟମାନେ। ନିରାକରପୁର ବାଲମିଶ୍ର, ଓଡ଼ିଶା ମୋବାଇଲ ଟିଭି।